हेलो गाइस वेलकम बैक टू माय चैनल। आज आम आसलु फिशिंग करने पुणी थे। आज आम सहित आम भाई सोनिया भाई। आज आम प्लेसटा देखो ये प्लेसटा नुआ जगह आज आईचु। आपड़ के देखी थे तो से आम देखे दौचु आपको सेमती देखा आप बैक कर देखु देखु ये प्लेसटा सकाल 10:30 बर्तमान देखो मोर गोटे सेटअप पड़ी सेठी आपको देखा हलुची व्हाइटा गोटे आम सेटअप पड़ी गोटे देखे दूसरी भल पूरा क्लीयर व्यू देखो ये आउ दीटा पड़ी सेपटे देखा तो धला धला जो दीटा देखा से दीटा बर्तमान जाए किसी है मैंने आगुक आप देखो देखु भाई मोर लगे दीजिए टेकी खुआ आज पूरा लगातार हाट्रिक सन्या टेंशन पकऊ पकऊ घोषाड़ी देजी वाह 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 देखो देखो वाह वाह ओ वाह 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 क्या मछली है भैया क्या मछली देखो से केमी धरुचे भगवान सन्या तोर भाग्यटा भल ना साला कौन गोटे भूल भाल हम तो सहित आज बोपा मो थैंक यू मत कहू मोर लगी काढ़लु तू पानी फेरदेला यही जगह केमी कौन कर मारदेला रे मारदेला मारदेला आने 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 एड़ीटी एटा देखु यही टोका धरछि यही माछ पकऊ पकऊ खाई देछि टे रस नहीं काटना काटना टे काटे काटिदे वीडियो काटिदे भाई आज सन्या शेउल उपर शेउल माड ओ सांघातिक शेउल आज धरछि सन्या ए सन्या हाथ कि खुशी बाजी टेकी फोपाड़ी दबू भाई देखु सकाल संध्या होगला सन्या कही कही 3टा शेउल लगे सारा सन्या केमती फिल हो 3टा शेउल लगे बढ़िया बढ़िया एडी आउ कुछ लगे आहुरी लगे सन्या ये पूरा मुंड हिट हो जाए माछ पूरा सांघातिक खाऊ चलू देखिए आम तो पड़ी ये बर्तमान देखा आपको देखे सन्या भाई आज पूरा जोश रे गोटे पर गोटे शेउल लगे चलती बोलो जहाँ हो कलिकतरा कलिकतरा झिया खाई बाबा रे देखिए खाली अरे मरु लगी
ଦେଖିବ କଣ୍ଟାରେ ବାଜିବ। ମୋରି ହାତରେ ଆସିକି ଛାଟି ପିଟିକି ଲାଗୁଛି। ହଁ ମାଛଟା ଧରୁନୁ। ଦେଖନ୍ତୁ ସାଇଜିଆ ଶେଉଳଟା ହେଇଛି। ରେଡି ଶନି ଦେଖି ଆଜି ପୁରା ଖୁସି ମୋ ଭାଇ ଆଉ। 3ଟା ରାତି ହେଇଗଲା କିନ୍ତୁ ଶନି ଭାଇର ଶେଉଳ ଧରା ଚା ବନ୍ଦ ହଉନି। ଦେଖନ୍ତୁ ଆଉ ଏଇଟା ତ ମିଶେଇଲେ 2 କିଲୋ ପ୍ଲସ୍ ନା। ଦେଖନ୍ତୁ ମୋବାଇଲଟା ଏଇଠି ସିଆଡ଼େ ଦେଖାବି। କ'ଣ ଦେଖେଇବି? ସେଇଟା ଖାଉଛି। ଏଇଠି ବା ତ ପୋଇ ମାଛ ପିଟା ସେଇଟା ଖାଉଛି। ପୋଇ ଏଇଠି ତ ଦେଖାଉଛି ଏଠି। ଆରେ ହଁ ଯେ ପୋଇ ସେଇଟା ଯେ ସେଇ ପୋଇଟା ସେପଟ ଭିଡ଼ି ଆଇଲାଣି ମାଛ। ଶଳା 2ଟା ଯାକ ଥରକରେ ଖାଇଲା। ଏ ବାବାରେ ଜଭରଟାରେ କ'ଣ ଇଏ ଶଳା ଗୋଟେ ଖଲ ହଉଛି ସେତେବେଳୁ ଜାଣିପାରୁନି ଏ କ'ଣ କି ଧରିଲୁ ଶନି କ'ଣଟା। ମୋବାଇଲଟା ନେବି ମୋ ହାତରେ ବା ମୋବାଇଲଟା 2ଟା ଯାକ ମୋରି ହାତରେ ଭାଇ। ଖାଇଛି ବୁଲେଇଲୁ ଦେଖିଆ ବୁଲେଇଲୁ। ମାଇକେ ସେଇଠି ପଡ଼ିଥିଲା। ହଁ ବା ଏଇଠିକି ଆଣିକି ଆଇଲା ସେତେବେଳୁ କହୁଛି ଏଇଠିକି ଆଇଛି ଏଠି 2ଟା ଯାକ ଏକାଥରକେ ଖାଇଲା। ହଁ ବା ବା ତୋତେ ଏଇଟା କ'ଣ ଜଣା ଭିଡ଼ିଲା ବୋଲି ଜଣା ନା। ଆଣୁ ଫିଟା କ'ଣ ଇଏଟା ଫିଟା। କୋଉଠି ବାଜିଛି ରେ? ପାଟିଟା ମେଲଉନୁ। ଜାଲଟା ଭାଇ ଯା। ଆଚ୍ଛା 4ଟା ଶେଉଳ ଧରିଲୁଣି ଭାଇ ଆଜି ରାମନବମୀ ତୋର ଏଇଟାରେ। ଦେଖ ଭାଇ ମାନେ ବାଃ ସାଇଜ ସାଙ୍ଗରେ ସେଇଠି ପଡ଼ିଥିଲା ସେ ଭିଡ଼ି ଆଣିଲା ଏଇଟା ବାଉଳାରେ ଦେଖାଅ। ଷ୍ଟାର୍ଟ କଲି। ହେଇଯାଇଛି ଆଜ୍ଞା। ଦେଖନ୍ତୁ ରାତି ଅଧରେ ଆମେ ଦେଇଛୁ ଗୋଟେ ଶେଉଳ ଆକ୍ରମଣ। ତାପରେ ଦେଖାଉଛି ଆପଣଙ୍କୁ ଆହୁରି କେତେଟା ଧରା ହେଇଛି ଆଜି। ଏଇଟାକୁ ମିଶେଇକି ବୋଧେ ଏଇଟା ଦେଖନ୍ତୁ ଗୋଟେ ସାଇଜ ଦେଖୁନାହାନ୍ତି ସାଇଜ ସମସ୍ତଙ୍କୁ କାଟିଦେଲା ଆଜି ମୋ ଶେଉଳ। ଶେଉଳ ଘର ଯାକ ଏଇଟା ବୋଧେ। ତତେ କହିଛି ଆଉ ମାରିବା ବୋଲି ଆଜି ଆଉ ମାନେ ହେଲାନି ଲାଷ୍ଟକୁ ଗୋଟେ ମୋର ବି ହେଇଗଲା। ରେଡି କାଟିଦେବି ଭିଡ଼ିଓ। ହଁ କାଟିଦେବି ଅଫ୍ କରିଦେବି ତ। ଦେଖନ୍ତୁ ଗାଇସ୍ ଆଜିର ଫିସିଂ ଦିନ ଯାକ ଲାଗିକି ଆଜି ଆମେ ଭିଡ଼ିଓ ଯାହା ବି କଲୁ। ଦେଖନ୍ତୁ ଷ୍ଟାର୍ଟିଂ ହେଇଛି ଗୋଟେ ଏଇଟା 8 ତାପରେ ଏଇଟା ଆଉ ଗୋଟେ ଲୁଚିଛି ଇଆଡ଼େ। ଦେଖନ୍ତୁ ଆଜ୍ଞା ସାଂଘାତିକ ମାଛ ବୋପା ମା ହେଭି ପାୱାର ଭାଇର। ଦେଖନ୍ତୁ ଭିଡ଼ିଓଟା ହେଉଛି ଫେମସ୍ ହେବ ତମେ। ସାଇଜ ଦେଖୁଛନ୍ତି ସାଂଘାତିକ ମାଛ। ତା ସହିତ ଫଳି ବି 3ଟା ଫ୍ରି ଅଛନ୍ତି। ସବୁ ବଞ୍ଚିଛନ୍ତି ଫ୍ରେଶ୍ ପାଣି ମାଛ। ଦେଖନ୍ତୁ ଏଇଟା ଗୋଟେ ଦିନର କଲେକ୍ସନ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ହେବ ଲାଇକ୍ ସେୟାର ସବସ୍କ୍ରାଇବ୍ ତ କିଛି କରୁନ ଆଉ କଲେ ସିନା ଟିକେ ଭଲ ଲାଗନ୍ତା ଭିଡ଼ିଓ କରିବାକୁ। ଦେଖ ସାହାଯ୍ୟ ଟିକେ କର।
ଆଉ ବଡ଼ ଭାଇ ଗୁଡ଼ା ହେଇଛି ଟିକେ ସାନ ଭାଇକୁ ସାହାଯ୍ୟ କରିବା କଥା ନା। ଆଉ ଏମିତି କଲେ ଟିକେ ଆମେ ବି ଟିକେ ଉତ୍କୃଷ୍ଟ ହେଇକି କାମଟା କରିବୁ ନା। ଦେଖନ୍ତୁ ସାଇଜ୍